ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel Rena Vlog। ଆଉ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଇୟରିଂ କଲେକ୍ସନ୍, ଆଉ ଯାହାକି ମୁଁ ଏଇଠି ରଖିଛି, ଦେଖନ୍ତୁ। ଆଉ ମୁଁ ୟା ପରେ ଆପଣମାନଙ୍କୁ ଗୋଟେ ଗୋଟେ କି ଦେଖେଇବି କେମିତି କ'ଣ। ମୋ ପାଖରେ ବହୁତ ସାରା କଲେକ୍ସନ୍ ତ ନାହିଁ, କିନ୍ତୁ ଯେତିକି ବି ଅଛି ମୁଁ ସେସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ମୋର ଏଇ ଇୟରିଙ୍ଗସ୍ କେମିତି ହେଇଛି ଆପଣମାନେ କହିବେ। କାହାକୁ କୋଉ ଇୟରିଙ୍ଗସ୍ ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। କେହି ଭାଇ ଭଉଣୀ କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ଆପଣମାନେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ପୁରା କୁନ୍ଦନ ଷ୍ଟାଇଲର ହେଇଛି। ମତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଜଣେଇବେ। ତାପରେ ଦେଖନ୍ତୁ ଏଇ ଇୟରିଙ୍ଗସଟା। ଆଉ ଏଇଟା ମୁଁ ଏଇ ଲୋକାଲ ମାର୍କେଟରୁ ହିଁ କିଣିଥିଲି। ଆଉ ମତେ ଦିଟା ଯାକ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ଆଉ ଆପଣ ଏଇ ସବୁକୁ ଶାଢୀରେ ବି ପିନ୍ଧି ପାରିବେ, ଆଉ ଏମିତି ଲଙ୍ଗ ଡ୍ରେସରେ ବି ପିନ୍ଧି ପାରିବେ, ଆଉ ଚୁଡ଼ିଦାରରେ ବି ପିନ୍ଧି ପାରିବେ। ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଏଇ ଇୟରିଙ୍ଗସଟା। ଏଇଟା ପର୍ପଲ କଲର, ତଳେ ଏମିତି ମାଳି ମାଳି ବସିଛି। ଆଉ ଏମିତି ମୋର ଆକ୍ଚୁଆଲି ଶାଢୀ ତ ମୋର ଏଇ କଲରର ନାହିଁ, କିନ୍ତୁ ମୋର ଗୋଟେ ଡ୍ରେସ୍ ଅଛି, ଆଉ ଯୋଉଥିପାଇଁ କି ମୁଁ ଏଇ ଇୟରିଙ୍ଗସଟା ମୁଁ କିଣିଥିଲି। ଆଉ ଦେଖନ୍ତୁ କେମିତି ହେଇଛି, କହିବେ ଆପଣମାନେ। ମତେ ତ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତାପରେ ଦେଖନ୍ତୁ ଏଇ ଡିଜାଇନଟା। ଆଉ ଏଇ ସବୁ ଇୟରିଙ୍ଗସ୍ ଆକ୍ଚୁଆଲି ପ୍ରାୟ ସବୁ ଭଉଣୀ ମାନଙ୍କ ପାଖରେ ହିଁ ଥିବ, ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ପାଖରେ ମଧ୍ୟ ଥିବ, କାହିଁକି ନା ଏଇ ସବୁ ହଉଛି ମାନେ କମନ ଡିଜାଇନ। ଏଇ ସବୁଥିରେ ସମସ୍ତେ ହିଁ ଆକ୍ଚୁଆଲି ଏବେ ପିନ୍ଧୁଛନ୍ତି। ଆଉ ସୋ ମତେ ବି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା କିଣିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହ୍ୱାଇଟ କଲର ର ହିଁ ଷ୍ଟୋନ ଲାଗିଛି ଏଠି, ଆଉ ବହୁତ ହିଁ ୟୁନିକ୍ ଲାଗୁଛି ଏଇଟା। ଏଇ ଇୟରିଙ୍ଗସ୍ ଟା ଦେଖନ୍ତୁ। ଏଇ ଇୟରିଙ୍ଗସ୍ ଟା ମତେ ସବୁଠାରୁ ବେଶୀ ପସନ୍ଦ, ଆଉ ବହୁତ ଲଙ୍ଗ ବି ଅଛି ଟିକେ। ଆଉ ଏଇଟା ହଉଛି ମୁଁ ମୋ ମ୍ୟାରେଜ ପରେ ମୋର କ୍ୟାଣ୍ଡେଲ ଲାଇଟ୍ ଡିନର ବେଳକୁ ମୁଁ ଏଇ ଇୟରିଙ୍ଗସ୍ ଟା କିଣିଥିଲି। ଯେହେତୁ ମୁଁ ଗୋଟେ ବ୍ଲାକ୍ କଲର ର ଶାଢୀ ନେଇଥିଲି, ସେଥିପାଇଁ ମୁଁ ଏଇଟା ବ୍ଲାକ୍ ଆଉ ଗୋଲ୍ଡେନ କଲର ର ହିଁ କମ୍ବିନେସନ ଦେଖି ମୁଁ କିଣିଥିଲି, ଆଉ ଯୋଉଟା କି ମତେ ବହୁତ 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 ଭଲ ଲାଗେ, ଆଉ ବହୁତ ୟୁନିକ୍ ଡିଜାଇନ, ଆଉ ବହୁତ ଭଲ ବି ଲାଗେ ପିନ୍ଧିଲେ। ଆଉ ଅବଶ୍ୟ ମୁଁ ବହୁତ ଥର ପିନ୍ଧିନି ୟାକୁ, ଥରେ ମାତ୍ର ହିଁ ପିନ୍ଧିଛି। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣ ମାନେ କହିବେ। ଆଉ ଏଇ ଇୟରିଙ୍ଗସ୍ ଟା ଦେଖନ୍ତୁ। ଏଇଟା ପୁରା ସିମ୍ପଲ, ଆଉ ନର୍ମାଲି ମୁଁ ଡ୍ରେସ ରେ ହିଁ ଏଇଟାକୁ ବେଶୀ ପିନ୍ଧେ, ଆଉ ମତେ ତ ବହୁତ ହିଁ ଭଲ ଲାଗେ। ଦେଖିଏ କେତେ ସୁନ୍ଦର, ପୁରା ସାତରଙ୍ଗୀ ବାଲା ପେଣ୍ଡି ଏଇଠି ଲାଗିଛି ସବୁ କଲର ର। ଆଉ ମତେ ଏଇଟା ବହୁତ ଭଲ ବି ଲାଗେ। ଆଉ ଟିକେ ଛୋଟ ଛୋଟ ଅଛି ନା, ଆଉ ତ ସେଥିପାଇଁ ଭଲ ଲାଗେ। ଆଉ ୟା ପୂର୍ବରୁ ମୁଁ ଯେତିକି ବି ଇୟରିଙ୍ଗସ୍ ଦେଖିଲି, ସେ ପାର୍ଟିକୁ ଯିବା ପାଇଁ ଠିକ ଠାକ ଅଛି। ବାର୍ଥଡେ ପାର୍ଟି ହଉ କି ଆମର ମ୍ୟାରେଜ ପାର୍ଟି ହଉ, ତା ପାଇଁ ଠିକ। କିନ୍ତୁ ଏଇ ଇୟରିଙ୍ଗସ୍ ଟା ମତେ ବେଶୀ ଭଲ ଲାଗେ, କାହିଁକି ନା ଏଇଟା ହଉଛି ନର୍ମାଲି ଆମେ ଯେକୌଣସି ଲୋକାଲ ମାର୍କେଟକୁ ବି ପିନ୍ଧିକି ଯାଇପାରିବା। ଆଉ ବାହାରକୁ ଗଲେ ତ ମୁଁ ଏତେ ବଡ ଇୟରିଙ୍ଗସ୍ ପିନ୍ଧେନି, ଏମିତି ଛୋଟ ଛୋଟ ପିନ୍ଧିବା ପାଇଁ ହିଁ ଭଲ ଲାଗେ। ଆଉ ଏଇଟା ମଧ୍ୟ ଦେଖନ୍ତୁ। ଏଇଟା ମତେ ବହୁତ ଭଲ ଲାଗେ। ଏଇଟା ଗୋଲ୍ଡେନ କଲର ମୋ ପାଖରେ ଅଛି, ଆଉ ଗୋଟେ ୟାର ହ୍ୱାଇଟ କଲର ବି ମୋ ପାଖରେ ଅଛି, ସିଲଭର କଲର ର। ଆଉ ସେଇଟା ବି ମତେ ଭଲ ଲାଗେ, ଏଇଟା ବି ମତେ ଭଲ ଲାଗେ। ଦିଟା ଯାକ ହିଁ ମତେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଗୋଟେ ଗୋଲ୍ଡେନ କଲର ଆଉ ଗୋଟେ ସିଲଭର କଲର କିଣିଥିଲି। ଏଇଟା ଦେଖନ୍ତୁ। ମୁଁ ତ ଏବେ ଗୋଟେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ପାରୁନି, ବହୁତ ଟାଇମ ଲାଗିବ। ସେଥିପାଇଁ ମୁଁ ଏମିତି ହିଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଆପଣ ଦେଖନ୍ତୁ ସେଇ ସିଲଭର କଲର ର। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହଉଛି। ଆଉ ଏଇଠି ଗୋଟେ ଗୋଟେ ହ୍ୱାଇଟ କଲର ପୁନ୍ତି ଲାଗିଛି, ସେଥିପାଇଁ ଟିକେ ବେଶୀ ସୁନ୍ଦର ଲାଗୁଛି। ଆଉ ଏଇ ଛୋଟ ଛୋଟ ଇୟରିଙ୍ଗସ୍ ଦିଟା ଦେଖନ୍ତୁ, ଆଉ ଯୋଉଟା କି ମୋ ହଜବେଣ୍ଡ ମତେ ଦେଇଥିଲେ, ଯୋଉ ସେଥିପାଇଁ ମତେ ବହୁତ ହିଁ ଭଲ ଲାଗେ। ଏଇ ଛୋଟ ଛୋଟ ଯୁଆଡେ ହେଲେ ବି ମୁଁ ପିନ୍ଧିକି ଏଇଟା ଯାଇପାରିବି। ଆଉ ବହୁତ ଛୋଟ ଇୟରିଙ୍ଗସ୍, ବହୁତ ସୁନ୍ଦର, ବହୁତ ୟୁନିକ୍ ବି ଲାଗେ। ତ ସେଥିପାଇଁ ଏଇ ଇୟରିଙ୍ଗସ୍ ଟା ମୁଁ ପ୍ରାୟ ହିଁ ଯୁଆଡେ ଗଲେ ବି ପିନ୍ଧିକି ଯାଏ। ମତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇ ଇୟରିଙ୍ଗସ୍ ଦିଟା ଦେଖନ୍ତୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବି ମୁଁ ଲୋକାଲ ମାର୍କେଟରୁ କିଣିଛି। ଆଉ ଏଇଟାକୁ ମୁଁ ବୋଧେ ମାତ୍ର ଥରେ ହିଁ ପିନ୍ଧିଛି, ଆଉ ମୁଁ ବେଶୀ ଥର ପିନ୍ଧିନି। ମୋର ଗୋଟେ ଫ୍ରେଣ୍ଡ ଥରେ ଏଇଟା ନେଇଥିଲେ ପିନ୍ଧିବା ପାଇଁ। ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସିଏ ଏଇ ଇୟରିଙ୍ଗସ୍ ଟା ନେଇଥିଲେ ପିନ୍ଧିବା ପାଇଁ। ମତେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଇଟାକୁ କେବଳ ଥରେ ହିଁ ୟୁଜ୍ କରିଛି। ଦେଖନ୍ତୁ, କୌଣସି ଇୟରିଙ୍ଗସ୍ ମୁଁ ଅଧିକ ଥର ପିନ୍ଧିନି ଆକ୍ଚୁଆଲି। ସବୁ ଥରେ କି ଦିଥର ଖାଲି ନର୍ମାଲି ହିଁ ଏମିତି ପାଖରେ ଥାଏ ସିନା। ଝିଅ ପିଲାମାନେ ତ ଆପଣମାନେ ଜାଣିଥିବେ, ଜିନିଷ ଅଧିକ କିଣିବା ପାଇଁ ପସନ୍ଦ କରିବେ, କିନ୍ତୁ ପିନ୍ଧିବା ପାଇଁ ପସନ୍ଦ କରିବେନି, ସବୁବେଳେ ସାଇତିକି ରଖିବେ। ଆଉ ମୁଁ ବି ଏସବୁ ଏତେ ସବୁବେଳେ ପିନ୍ଧେନି, ନର୍ମାଲି କେବେ କୁଆଡ଼େ ଗଲେ ଭଲ ଜାଗାକୁ ପିନ୍ଧେ। ଦେଖନ୍ତୁ, ବ୍ଲୁ କଲର ତଳେ ମାଳି ବସିଛି। ଏଇଟା ପେଣ୍ଡି ଝୁମକା ଆଉ ଏଇଟା ମତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆଉ ଏମିତି କଲର ଗୋଟେ ଡ୍ରେସ୍ ବି ଥିଲା, ସେଥିପାଇଁ ମୁଁ ନେଇ ଆସିଲି। ଦେଖନ୍ତୁ, ଶାଢୀ ବି ଆଉ ଡ୍ରେସ୍ ବି ବ୍ଲୁ କଲରର। ଭଲ ହେଇଛି ନା? ଦେଖନ୍ତୁ, ଏଇ ଇୟରିଙ୍ଗସ୍ ମତେ ବହୁତ ହିଁ ଭଲ ଲାଗେ। ଏଇଟା ମୋ ସାନ ଭଉଣୀ ଯେତେବେଳେ ଭୁବନେଶ୍ୱରରେ ପିଜି କରୁଥିଲା, ମାର୍କେଟ ବିଲ୍ଡିଂ ରୁ ମତେ ଆଣିଦେଇଥିଲା। ସେ ତିନି ହଳ କାନଫୁଲ ଆଣିଦେଇଥିଲା ମତେ। ମୁଁ ଆଉ ଦିଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଲଭର କଲର ମତେ ବହୁତ ହିଁ ଭଲ ଲାଗେ। ଆଉ ପ୍ରାୟ ବି ମୁଁ ଏଇ କାନଫୁଲଟାକୁ ବହୁତ ଟାଇମ ପିନ୍ଧିଛି। ଯେହେତୁ ବହୁତ ଭଲ ଲାଗେ, ସେଥିପାଇଁ ପ୍ରାୟ ଟାଇମରେ ବି ମୁଁ ପିନ୍ଧେ ଏଇ କାନଫୁଲକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ଡିଜାଇନ। ପୁରା ସିମ୍ପଲ ଅଛି ଡିଜାଇନ, କିନ୍ତୁ ବହୁତ ହିଁ ସୁନ୍ଦର ଲାଗେ। ଭଲ ହେଇଛି ନା? ତାପରେ ଦେଖନ୍ତୁ ଏଇ କାନଫୁଲଟି। ଏଇଟା ତ ପ୍ରାୟ ସମସ୍ତଙ୍କ ପାଖରେ ହିଁ ଥିବ। ଏମିତି ଡିଜାଇନର ପ୍ରାୟ ବି ମୁଁ ଦେଖିଛି ମୋ ଫ୍ରେଣ୍ଡସ୍ ମାନଙ୍କୁ ପିନ୍ଧିବାର। ଆଉ ମତେ ବି ବହୁତ ହିଁ ଭଲ ଲାଗେ। ଆଉ ଏଇଟା କମନ ଡିଜାଇନ। ଏଇଟା ଯେତେବେଳେ ମଝିରେ ଏଇ ଇୟରିଙ୍ଗସ୍ ଚାଲିଥିଲା, ପ୍ରାୟ ସମସ୍ତେ ହିଁ କିଣୁଥିଲେ। ଆଉ ମତେ ବି ବହୁତ ଭଲ ଲାଗିଲା, ସେଥିପାଇଁ ମୋ ସାନ ଭଉଣୀଟା ମତେ ଆଣିଦେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟାକୁ ଅବଶ୍ୟ ମୁଁ ବହୁତ ପିନ୍ଧିନି, ଥରେ ଦିଥର ପିନ୍ଧିଛି, ବେଶୀ ପିନ୍ଧିନି। କିନ୍ତୁ ୟା ପୂର୍ବରୁ ଯୋଉ ଇୟରିଙ୍ଗସ୍ ଟା ମୁଁ ଦେଖେଇଲି, ସେଇଟାକୁ ଟିକେ ମୁଁ ଅଧିକ ଥର ହିଁ ପିନ୍ଧିଛି। ତାପରେ ଦେଖନ୍ତୁ, ଏଇଟା ଲାଷ୍ଟ ଇୟରିଙ୍ଗସ୍ ମୋର। ଆଉ କେମିତି ହେଇଛି କହିବେ। ଅବଶ୍ୟ ଏଇ କଲରର ମୋର ଡ୍ରେସ୍ ନାହିଁ, ବଟ୍ ଶାଢୀ ଅଛି। କିନ୍ତୁ ମୁଁ ଏଇଟା ଶାଢୀରେ କେବେ ବି ପିନ୍ଧିନି। ବହୁତ ଭଲ ଲାଗେ, ୟୁନିକ୍ ଡିଜାଇନର। ଏଇଟା ମୋ ସାନ ଭଉଣୀ ପସନ୍ଦ କରି ଆଣିଦେଇଥିଲା। ଆଉ କୁଆଡେ ବାହାରକୁ ଗଲେ ତ ମୁଁ ପିନ୍ଧି ପାରେନି, କିନ୍ତୁ ମତେ ବହୁତ ଭଲ ଲାଗେ। ଦେଖନ୍ତୁ, ନର୍ମାଲି ଏବେ ଯୋଉ ଇୟରିଙ୍ଗସ୍ ଟା ମୁଁ ପିନ୍ଧିଛି, ଏଇଟା ମୋ ମା ମତେ ଦେଇଥିଲେ। ଏଇଟା ସୁନାର ଇୟରିଙ୍ଗସ୍ ଟା। ତ ଘରେ ତ ଡେଲି ୟୁଜ୍ ପାଇଁ ମୁଁ ଏମିତି ହିଁ ପିନ୍ଧେ, ଆଉ ଏସବୁ ତ ପିନ୍ଧି ପାରେନି କେବେ ବି। ଆଉ ନର୍ମାଲି ମୋ ପାଖରେ ବହୁତ କମ କଲେକ୍ସନ ଥିଲା, ତଥାପି ମୁଁ ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା କଲି। ଆଉ କାହିଁକି ନା ଏତେ ମୁଁ ଇୟରିଙ୍ଗସ୍ କୁଆଡେ ପିନ୍ଧିକି ବିଶେଷ ଯାଏନି, ଯେହେତୁ ଏତେ ଲଙ୍ଗ ଟାଇପର, ତ ସେଥିପାଇଁ ଏତେ ମୁଁ ସପିଂ ବି କରିନି କି କିଣିବି ନାହିଁ। ଯେତିକି ମୋ ପାଖରେ ଥିଲା, ମୁଁ ସେଇ ସବୁ ଜିନିଷକୁ ହିଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ କୋଉ ଇୟରିଙ୍ଗସ୍ ସବୁଠାରୁ ଅଧିକ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ ମଧ୍ୟ। ଆଉ ସବସ୍କ୍ରାଇବ ନିହାତି କରିବେ। ଯୋଉ ନୂଆ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ଅଛନ୍ତି, ଯୋଉମାନେ ଜାଣିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ତାର ନୋଟିଫିକେସନ୍ ପହଞ୍ଚିଯିବ। ସୋ ଏମିତି ହିଁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ ଟାଇମ୍ ହେଇଗଲାଣି ପ୍ରାୟ 11ଟା। ଆଉ ସକାଳର ସବୁ କାମ ଦାମ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ହେଉଛି ବର୍ତ୍ତମାନ ମୁଁ ଦ୍ୱିପହର ପାଇଁ ରୋଷେଇ କରିବାକୁ ଯିବି। ସୋ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଜଣେଇବେ। ଆଉ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବେ। ଆଉ ଏତେ ସାରା ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିକାର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି।